जय जगन्नाथ। जगत जगन्नाथ राव एक नुआ अध्याय को स्वागत करुच्छी मु लक्ष्मी नारायण। बर्तमान आड़प मंडप चतुर्धा मूर्ति दर्शन देउछन्ती। श्रीक्षेत्र पुरी को लोकंकर सुअ मध्य छुटुचे। तबे केवल पुरी काहीकि सारा ओडिशा रे बर्तमान सबुठी जगन्नाथमय। केवल ओडिशा नुहे, सारा भारत एवं सारा विश्व रे मध्य जगन्नाथ एवं रथयात्रार झलक देखिबा को मिलुछे। आज अध्याय देखिबा जगत जगन्नाथ रे सर्वक्षेत्र जगन्नाथ। सारा जगत रे जगन्नाथंक महिमा विछुरित। केतेबेले केमिति आउ केउठी जगन्नाथ सृष्टितर झलक देखिबा को मिले ताहा स्वयं लीलामयंकु ही जणा। आ जेतेबेले अनालोचित कथावस्तु आलोचनार शीर्षरे पहुँचे सेतेबेले समस्तक केन्द्रबिंदु से जगह उपरे जाए। आमे कहुछु झंकड़र सरला पीठंक सहित जगन्नाथ सृष्टितर संपर्कर कथा। बलभद्रंक दारु बाहरिला परे बाणी क्षेत्र जेमिति श्रीक्षेत्र भ्रम सृष्टि करिथिला। हेले अनेक हुए तो जानिनथिबे जे माँ सारला जगन्नाथंक बेश हुंती आ तांक पाखरे लागे महाप्रसाद। जगत ठाकुर जगन्नाथंक लीला को केही भी बुझी पारंतिनी। चतुर्धा मूर्ति को दर्शन करने को सारा विश्वर छुट्टी आसी भक्त और श्रद्धालु। चार वर्ष तले 2015 मसीह किंतु जगत सिंहपुर सारला पीठ से लगी गहली। कारण एठार चिह्नट होते बलभद्रंक दारु। केही भी जानिनथिले जे जगत सिंहपुर जिलार अधिष्ठात्री देवी माँ सारला सम्मुखे लिंब गछटी बड़ ठाकुर प्रभु श्री बलदेवंकर दारु भाव चिह्नट हेबो। सेतेबेले झंकड़वासी जेतिकी खुशी थिले एबे भी सेतिकी भाग्यवान मने करंती जेतेबेले बड़दांडरे तालध्वज रथरे उपविष्ट होई प्रभु बलभद्र रथयात्रे भक्तंकु दर्शन दियंती। जो लोक भावुथले जे जो बड़ ठाकुर वर्तमान चतुर्धा मूर्ति बसचंती रत्न सिंहासन रे आमे सिटिकी गले आम पुणा सेवक जे एरिया रे लोक समस्त गले समस्त टिके अनांदी बड़ बड़ ठाकुर को जे ये बड़ ठाकुर आम सारलांक पीठ से सारलांक सम्मुखे थिले आउ आसिक रत्न सिंहासन बस गर्वर छाती फाटी जाए जमी जना पड़े ए आम बड़ ठाकुर आम एरिया आम आई आम जो गर्वटा आम कथ निश्चय से शुणी एमती गोटे मनरे गोटे श्यम सृष्टि हुए। नवकलेवर में प्रभु बलभद्रंक दारु चिह्नट होगा पर झंकड़ सारलांक सह संपर्क दृढ़ होगला सत। किंतु बहु पूर्वर श्री जगन्नाथ संस्कृति सहित सारला संस्कृतिर अनन्य संपर्क रही है। झंकड़वासिनी माँ सारलांक पीठ से दैनंदिन नीतिकांति मार्जना पर महाप्रसाद लागि करा जाई थाए। केवल एतिकि नुहे प्रत्येक कृष्णपक्ष और शुक्लपक्ष से माँ सारलांक प्रभु श्री जगन्नाथंक बेश करा जाई थाए। आहुरी मध्य कुहा जाए माँ सारलांक बीणा बादन कालिया सांतंक बहुत प्रिय। प्रत्यह पहुड़ बेले माँ सारला बीणा बादन करी गीत गोविंद गान कले प्रभु श्री जगन्नाथ सुख निद्रा जाई थांती। प्रत्येह कृष्णपक्ष एवं शुक्लपक्ष उभय एकादशी संध्या बेले माँ सारला जगन्नाथ बेश सज्जित कराए। सिंहद्वार दर्शन कला बेले भक्त मान मन भितर गोटे भ्रम सृष्टि हुए जे रत्न सिंहासन पर माँ सारला परिवर्ते स्वयं जगतर नाथ जगन्नाथ विराजमान कर सारा पीठ जा दारु ब्रह्म बलभद्र सुभद्रा जगन्नाथ को ओडिशा नुहे सारा भारतर जगन्नाथ प्रेमी मैंने दर्शन करुला बेले आम जा दारु पीठर स्थल बासीदा ये गर्व ये आनंद आम अनुभव अनेक किसी आध्यात्मिक तत्व सहित जगन्नाथ संस्कृति रही संपर्क। आज जितेबाला सारला पीठ रु बड़ ठाकुर दारु चिह्नट बेले जो भाव किसी दिन झंकड़ श्रीक्षेत्र पलटि सेमती तीन रथ से तीन ठाकुर को देखला झंकड़वासी मन करती पूरी जगत सिंहपुरमय हो पड़े। एभले एक अनन्य अनुभूति ताहा अंगे निभाई मनीष हिंपर जितने आम जगन्नाथ नंदीघोष रथ और देवदलन रथ और तालाध्वज रथे आम तीन ठाकुर दर्शन करा भावे सतरे आमरी जिलार आमरी मटीर ये महाविग्रह मैंने जाकि पूजित होती दर्शन दौर भक्त मानक आशीर्वाद प्रदान करम बहुत आनंद लगे आम भावु प्रभु आमको कृपा दिंतु आशीर्वाद दिंतु एमती काले काले प्रभु करुणा आम निकट उपरे झड़ी पड़ था। लीलामय ठाकुर महिमा अनेक स्थान सह संपर्क रखे से तो कहा जाए एक रे अनेक ओ अनेक रे एक श्रीजगन्नाथ।
श्रीजीवी घोषयात्रा पर एवं श्रीक्षेत्र पुरी में गहली चहली तेज ओडिशार द्वितीय श्रीक्षेत्र कहुवा बारिपदारे उत्साह किसी कम ना के राजाराज अमल घोषयात्रा पालित हो आसुच्छे सबुठ बड़ कथा है पुरी में रथटणा पर दिन एठार रथटणा दे आवी सुभद्रा रथ केवल महिला मैंने ही टाणी था श्रीक्षेत्र में भक्त आज तल्लीन बरसक पर पुणि थे आड़प मंडपे दर्शन देउछंती चतुर्धा मूर्ति पुरी को एवं भक्तों जावासवा लगी रही यार भितर भी भक्त बारिपदा को मन पकाउछे कारण ऐतिहासिक दृष्टिकोण एवं परंपरा दृष्टि बारिपदार रथयात्रा टिके नियारा इतिहास किंवदंती कहे मयूरभंज महाराजा बैद्यनाथ भंज 1565 ख्रीष्टाब्दे सिंहासन आरोहण पर महाप्रभु श्रीजगन्नाथ दर्शन पर सैन्य सामंत नहीं पुरी जाते 1898 पुरीर गजपति केवल एकाकी दर्शन पर आदेश देले निज साथी अन्य भक्त प्रभु दर्शन वंचित होवर महाराजा व्यथित हेले महाप्रभु को निज अंतर वेदना जनइले भावग्राही भक्तर अंतर वेदना शुणिले एवं स्वप्नादेश है मयूरभंज गड़ में एक मंदिर निर्माण करने और विजय कले श्रीहरि बलदेव जीव महाराजा बैद्यनाथ भंज समय 1575 मसीह मंदिर निर्माण भव्य मंदिर निर्माण होता ता पूर्व महाराजा जो पूरी जाते दर्शन करने महाराजा को गजपति दर्शन करने अनुमति नदेव 1898 महाराजा अध्या पड़ते समस्त भक्तगण सहित से रही महाप्रभु निर्देश में ये द्वितीय श्रीक्षेत्र से ही दिन आज परिचित हो कला ठाकुर इच्छा क्रमे बारिपदारे विजय कले महाबाहू एवं पुरी रथयात्रा पर दिन बारिपदा रथ में विराजमान करे महाराज बैद्यनाथ भंज को प्रतिश्रुति दे ठाकुर महाराज आनंद चित्त बारिपदा फेरी मंदिर निर्माण करे से दिन तीन ठाकुर पूजा पाते रथयात्रा पर पुरी भली प्रस्तुति आरंभ होता है श्रीपंचमी में जंगल काठ अणा जाए अक्षय तृतीया ठू आरंभ हुए रथ कम परंपरा अनुजाई पुरी रथठू उच्चतार एक फुट कम एवं चौड़े एक फुट बेसी होता है श्रीमंदिर पुरी एठारे रकम रकम भोग परसा जाए प्रकृति ठाकुर को माटी कुड़ुआ परिवर्ते शालपत्र भोग परसा जाए बाबा पाखे लगे दला खेचुड़ी सरु अन्न ए खीरी पिठा ये नाना प्रकार सब प्रकार अन्न व्यंजन आदि लगे आमर अक्षय तृतीया ठू पाखु आरंभ हुए रथ तैयारी से दिन आम पुरोहित मो द्वारा रथ खड़ा को ठाकुर विजय करती चलती प्रतिमा तापर अख पूजा ही अख लगे हुए पांच जन महाराणा बारिछिया आमर 32 जन बिन्हाणी 2 जन आउ महापात्र जने दौड़ी बड़ा जने अक्षय तृतीया पूर्व काम आरंभ कर रथ दिन तो कम्प्लीट कर बारिपदा रथयात्रा स्वतंत्रता है एठारे दुई दिन धरी श्री हरि बलदेव जी रथटणा जाए पुरी में रथटणा होता बेले बारिपदार पहंडी हो ठाकुर रथारूढ़ कराए राजा प्रतिनिधि परीक्षा रथरे छेरापहरा देवापर हुए रथटणा प्रथम बलभद्र रथ पर देवी सुभद्रा रथ एवं शेष जगन्नाथ रथ को टणा जा मौसीमा मंदिर में पहुंचा जाए एठारे सुभद्रा रथ को केवल महिला मैंने ही टाणी था सुभद्रा रथ केबे भी टाणवा मिस करेनी कारण ये न्यारा परंपरा रही सुभद्रा रथ केवल झीव बहु मैंने ही टाणी पारे तो मुझे सान बड़ू टाणी आसी माँ सहित सुभद्रा रथ झीव मैंने टाणी था मुझे टाणी थाए कहती सुभद्रा रथ टाणी मनस्कामना पूर्ण होता है पूरी में गोटे दिन पहंडी टणा सब गोटे दिन हो जाए कि बारिपदार कौन है कि प्रथम दिन पहंडी हुए तापर दिन टणा हुए रथ मझीरे सुभद्रा रथ मझीरे रोहे एवं बलभद्र रथ पूरा टणा हो जाए जगन्नाथ रथ ये थाए पर पुणी आउ थे सबु रथ मौसीवाड़ी पर्यंत टणा होता है तापर एक रथ टणा संपन्न हुए ओडिशार द्वितीय श्रीक्षेत्र कहुवा बारिपदार श्रीहरि बलदेवजी रथ गढ़ी आनंद उत्साह विभोर हो जाती भक्त श्रीक्षेत्र भली बारिपदारे
ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ପ୍ରସିଦ୍ଧି ଯେମିତି ରହିଛି, ସେମିତି ସ୍ୱତନ୍ତ୍ରତା ବହନ କରେ ଏଠାକାର ରଥଯାତ୍ରା। ଯେଉଁଠି ଭକ୍ତ ସେଇଠି ଭଗବାନ। ଶ୍ରୀକ୍ଷେତ୍ର ପୁରୀ ହେଉ କିମ୍ବା ଓଡ଼ିଶାର ଅନ୍ୟାନ୍ୟ ଇଲାକା, ବର୍ତ୍ତମାନ ସବୁଠି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି। ଏବେ ଦେଖିବା ବାଲେଶ୍ୱର ଜିଲ୍ଲା ରେମୁଣାରେ ଥିବା ଇମାମି ଜଗନ୍ନାଥ ମନ୍ଦିର ସମ୍ପର୍କରେ। ଓଡ଼ିଶାର ଅନେକ ସ୍ଥାନରେ ବହୁ ପୁରାତନ ଜଗନ୍ନାଥ ମନ୍ଦିର ରହିଛି ଓ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି। କିନ୍ତୁ ଆଧୁନିକ ଓଡ଼ିଶାରେ ଯେତେ ସବୁ ଜଗନ୍ନାଥ ମନ୍ଦିର ରହିଛି, ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଥିବା ଇମାମି ଜଗନ୍ନାଥ ମନ୍ଦିର ବେଶ୍ ଆକର୍ଷଣୀୟ ଏବଂ ସ୍ୱତନ୍ତ୍ର। ଶିଳ୍ପ ସମୃଦ୍ଧ ବାଲେଶ୍ୱର ଜିଲ୍ଲା ପାଇଁ ଏହି ନୂତନ ଜଗନ୍ନାଥ ମନ୍ଦିର ଏକ ପ୍ରକାର ପରିଚୟ ପାଲଟିବାରେ ଲାଗିଛି। ବାଲେଶ୍ୱର ସଦର ମହକୁମାଠାରୁ 15 କିଲୋମିଟର ଦୂର ରେମୁଣା ବ୍ଲକର ବାଲଗୋପାଳପୁରରେ ରହିଛି ଇମାମି ଜଗନ୍ନାଥ ମନ୍ଦିର। ଇମାମି ଶିଳ୍ପ ସଂସ୍ଥାର ପୃଷ୍ଠପୋଷକତା ତଥା ଆର୍ଥିକ ସହାୟତାରେ ନିର୍ମିତ ଏହି ଆକର୍ଷଣୀୟ ଜଗନ୍ନାଥ ମନ୍ଦିର ଏବେ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ବାଲେଶ୍ୱରଠାରେ ଅଣଓଡ଼ିଆ ଶିଳ୍ପପତି ହିଁ ଏଠାରେ ଜଗନ୍ନାଥଙ୍କ ଚେତନାରେ ଉଦ୍ବୁଦ୍ଧ ହୋଇ ଏହି ମନ୍ଦିର ନିର୍ମାଣ କରିଛନ୍ତି। 2009 ମସିହାରେ ଇମାମି ଗ୍ରୁପ୍ ଦ୍ୱାରା ଏହି ଶୋଭନୀୟ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରାୟ 5 ବର୍ଷ ନିର୍ମାଣ କାର୍ଯ୍ୟ ଚାଲିବା ପରେ ମନ୍ଦିର ନେଇଥିଲା ପୂର୍ଣ୍ଣ ରୂପ। ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏହି ସୁଦୃଶ୍ୟ ମନ୍ଦିର 2015 ମସିହାରେ ଲୋକାର୍ପିତ ହୋଇଛି। ମନ୍ଦିର ନିର୍ମାଣରେ ପ୍ରାୟ 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼େ। देखिए जब जगन्नाथ जी देते हैं तो बजट की बात नहीं करते हैं, वो रास्ता दिखा देते हैं, तो बात बजट की थी ही नहीं। बालासोर से मैं ऐसे बता दूं, बिगनिंग से राधेश्याम जी अग्रवाल और राधेश्याम जी गोयनका ने 1981 में यहाँ पे पेपर मिल बैठाई थी और उस दिन से बालासोर वाले हमारे हो गए। बालासोर हमारा घर हो गया, दूसरा घर हो गया। काम बढ़ा, सब काम आगे बढ़ता रहा। जगन्नाथ जी की कृपा हुई, ये जगह मिली। जगन्नाथ जी की कृपा हुई, जगन्नाथ जी विराजमान हो गए। ଇମାମି ଜଗନ୍ନାଥ ମନ୍ଦିରର ଶୋଭା ଅତି ଚିତ୍ତାକର୍ଷକ। ଶ୍ରୀମନ୍ଦିର ଶୈଳୀରେ ଏଠାରେ ମୁଖ୍ୟ ମନ୍ଦିର, ଜଗମୋହନ ଓ ନାଟ ମନ୍ଦିର ନିର୍ମାଣ କରାଯାଇଛି। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 61 ଫୁଟ। ବାହାରୁ ଦେଖିଲେ ମନ୍ଦିରଟି କିଛି ମାତ୍ରାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ ସାମଞ୍ଜସ୍ୟ ଥିବା ଭଳି ମନେ ହେବ। କୋଣାର୍କ ଭଳି ଏକ ଚଳିତ ରଥ ସଦୃଶ ନିର୍ମିତ ଏହି ମନ୍ଦିରରେ ରହିଛି ଚକ୍ର ଏବଂ ଅଶ୍ୱ। କୁଶଳୀ କାରିଗରଙ୍କ ଦ୍ୱାରା ପାରମ୍ପରିକ ରେଖ ଏବଂ ପିଢ଼ ଶୈଳୀରେ ମନ୍ଦିରକୁ ନିର୍ମାଣ କରାଯାଇଛି। ପ୍ରାୟ 4,300 ବର୍ଗମିଟର ଅଞ୍ଚଳରେ ଅବସ୍ଥିତ ମନ୍ଦିରର ବେଢ଼ାରେ ମା ବିମଳା, ମହାଲକ୍ଷ୍ମୀ, ମହାଦେବ ଏବଂ ହନୁମାନଙ୍କର ଭିନ୍ନ ଭିନ୍ନ ମନ୍ଦିର ରହିଛି। ମନ୍ଦିର ସମ୍ମୁଖରେ ପୁରୀ ଭଳି ସୁଉଚ୍ଚ ଅରୁଣସ୍ତମ୍ଭ ମଧ୍ୟ ବିଦ୍ୟମାନ। ଏହି ମନ୍ଦିରକୁ ନ ଦେଖିଲା ପର୍ଯ୍ୟନ୍ତ ଯେଉଁ ଲୋକ ନିଜେ ନ ଦେଖିଛି ସେ ମନ୍ଦିରର ସବୁ ଜିନିଷ ଜାଣିପାରିବନି ଆଜ୍ଞା। ଏତେ ଶୃଙ୍ଖଳିତ ଭାବରେ ସବୁ ଜିନିଷ ଆପଣଙ୍କର କାରୁକାର୍ଯ୍ୟ, ଦ୍ୱିତୀୟ କଥା ହେଉଛି ଆପଣଙ୍କର ମାନେ ଲାଇଟ୍ ଡେକୋରେସନ୍, ତାପରେ ଶୃଙ୍ଖଳିତ ଭାବରେ ସବୁ ଯାତ୍ରୀମାନଙ୍କୁ ଯେମିତି ମାନେ ସବୁ ପ୍ରକାର ସୁବିଧା ଦେଲା ଭଳିଆ ଆଉ ଏମିତି ମାନେ ଜିନିଷ ଆଜ୍ଞା ଖୋଜିଲେ ପାଇବେ ନାହିଁ। ଖୁବ୍ ସୁନ୍ଦର ଏବଂ ରମଣୀୟ ପରିବେଶ ଭିତରେ ମନ୍ଦିରଟି ସ୍ଥାପିତ ହୋଇଛି। ସବୁଜିମା ସହିତ ପଥର ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ବେଶ୍ ରମଣୀୟ। ଇମାମି ଜଗନ୍ନାଥ ମନ୍ଦିରରେ ସକାଳର ପହିଲି କିରଣ ବିଚ୍ଛୁରିତ ହୋଇଥାଏ କିଛି କିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଭଳି। ସୂର୍ଯ୍ୟୋଦୟ ସହିତ ଜଗନ୍ନାଥ ମନ୍ଦିରର ପହଡ଼ ଖୋରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୁଏ। ସ୍ନାନଯାତ୍ରା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନମଣ୍ଡପରେ ବିଜେ କରାଯାଇ ବିଧି ମୁତାବକ ସ୍ନାନ ନୀତି ପାଳିତ ହୋଇଥାଏ। ଏହାପରେ ଶ୍ରୀଜୀଉମାନେ ଅଣସର ଘରକୁ ବିଜେ କରନ୍ତି ଏବଂ ତାପରେ ଚାଲେ ରଥଯାତ୍ରା ପାଇଁ ଆୟୋଜନ। ରଥଯାତ୍ରାରେ ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଯାଆନ୍ତି ଗୁଣ୍ଡିଚା ଘର। ଅଣସର ପିଣ୍ଡିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଯାହା ନିୟମ କରିବା କଥା ଆମେ ସେ ଫୁଲୁରି ତେଲଠାରୁ ଆରମ୍ଭ କରି ଖଳି ଲାଗିଠାରୁ ଆରମ୍ଭ କରି ଯେତିକି ପାରିବୁ ତାହା ମଧ୍ୟ କରିବୁ। ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ରଥଯାତ୍ରା ରଥାରୋହଣ କରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା ରାଜା ଆସିବେ, ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଛେରା ପହଁରା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଘୋଷଯାତ୍ରା ଅନୁଷ୍ଠିତ ହେବ। ଘୋଷଯାତ୍ରା ପରେ ଗୁଣ୍ଡିଚା ମନ୍ଦିର ଅଛି,
ଯେଉଁଠି ମହାପ୍ରଭୁ ସେଠି ବିରାଜମାନ କରିବେ ଏବଂ ସେଠାରେ ମହାପ୍ରଭୁଙ୍କର ରୀତିନୀତି ଯାହା ହେବା କଥା ହେବା ସହିତ ବାହୁଡ଼ା ହେବା ପରେ ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ଯାତ୍ରା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶର କାର୍ଯ୍ୟକ୍ରମ ମନ୍ଦିର ମଧ୍ୟରେ କରାଯାଏ। ଇମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱରର ଏବେ ନୂତନ ପର୍ଯ୍ୟଟନ ତଥା ଭକ୍ତିସ୍ଥଳ ପାଲଟି ଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏଠାକୁ ଭକ୍ତ ଓ ଯାତ୍ରୀମାନେ ଛୁଟି ଆସୁଛନ୍ତି। ବିଶେଷ କରି ଶାନ୍ତ ଏବଂ ସବୁଜ ପରିବେଶ ତା ସହିତ ସୁନ୍ଦର ମନ୍ଦିର ଭକ୍ତଙ୍କୁ ଏଠାରେ ଏକ ଭଗବତ ଚେତନା ପ୍ରଦାନ କରୁଛି। ବହୁତ ଖୁସି ଲାଗୁଛି ଏଇଠି ମାନେ ଭାବର ସମସ୍ତଙ୍କ ଭାବର ଉଦ୍ବେଗ କରି ହେଉନି, କାରଣ କୋଟି କୋଟି ଓଡ଼ିଆ ଯାତ୍ରା ମୌଳି ମଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆ ମହାପ୍ରଭୁର ଆତ୍ମର ସ୍ପନ୍ଦନ ହେଉଛି ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଦିନ ସବୁବେଳେ ଉଠିଲା ପରେ ଯେଉଁ ବି କାମ ହେଉ ପ୍ରତ୍ୟେକଟି କାମ ଆମେ ଯୁବକଠୁ ପ୍ରତି ବୃଦ୍ଧା ମାନେ ପ୍ରତି କାମରେ ଆମେ କୁହନ୍ତୁ ଜୟ ଜଗନ୍ନାଥ, ପ୍ରତି ଶୁଭ ମୁହୂର୍ତ୍ତରେ ଜୟ ଜଗନ୍ନାଥ ବୋଲି ଆମେ କହି ଆରମ୍ଭ ହେଉ। ଏଠି ଆସି ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ମାନେ କହି ହେଉନି, ଖୁସିର ଅସୀମା ନାହିଁ। ଠାକୁରଙ୍କର ମହିମା କ'ଣ? ଠାକୁରଙ୍କ ମହିମା ତ ଠାକୁରଙ୍କ ପ୍ରତି ଯେମିତି ଭକ୍ତମାନଙ୍କର ଆଶୀର୍ବାଦ ରହିଛି, ଭକ୍ତମାନେ ବି ସେମିତି ଭଗବାନଙ୍କୁ ସେମିତି ସ୍ମରଣ କରୁଛନ୍ତି। ନା ହି ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟ ନଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେ ପରମ ବ୍ରହ୍ମ ପୁରୁଷୋତ୍ତମ ଯେ କେବଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜମାନ ତା ନୁହେଁ, ବରଂ ତାଙ୍କର ଭକ୍ତ ତାଙ୍କୁ ଯେଉଁଠି ଯେମିତି ଡାକେ ସେ ସେଠାରେ ପହଞ୍ଚି ଯାଆନ୍ତି। ଇମାମି ଜଗନ୍ନାଥ ମନ୍ଦିର ଏବେ ମହାପ୍ରଭୁଙ୍କର ଏହି ବାଣୀକୁ ସମଗ୍ର ଅଞ୍ଚଳରେ ପ୍ରସାରିତ କରୁଛି। ଜୟ ଜଗନ୍ନାଥ। ଜଗତ ଜଗନ୍ନାଥର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବର୍ତ୍ତମାନ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ଲୋକଙ୍କର ସୁଅ ମଧ୍ୟ ଛୁଟୁଛି। ତେବେ କେବଳ ପୁରୀ କାହିଁକି, ସାରା ଓଡ଼ିଶାରେ ବର୍ତ୍ତମାନ ସବୁଠି ଜଗନ୍ନାଥମୟ। କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ସାରା ବିଶ୍ୱରେ ମଧ୍ୟ ଜଗନ୍ନାଥ ଏବଂ ରଥଯାତ୍ରାର ଝଲକ ଦେଖିବାକୁ ମିଳୁଛି। ଆଜିର ଅଧ୍ୟାୟ ଦେଖିବା ଜଗତ ଜଗନ୍ନାଥରେ ସର୍ବକ୍ଷେତ୍ରେ ଜଗନ୍ନାଥ। ସାରା ଜଗତରେ ଜଗନ୍ନାଥଙ୍କ ମହିମା ବିଛୁରିତ, କେତେବେଳେ କେମିତି ଆଉ କେଉଁଠି ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବାକୁ ମିଳେ ତାହା ସ୍ୱୟଂ ଲୀଳାମୟଙ୍କୁ ହିଁ ଜଣା। ଆଉ ଯେତେବେଳେ ଅନାଲୋଚିତ କଥାବସ୍ତୁ ଆଲୋଚନା ଶୀର୍ଷରେ ପହଞ୍ଚେ ସେତେବେଳେ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ସେ ଜାଗା ଉପରେ ଯାଏ। ଆମେ କହୁଛୁ ଝଙ୍କଡ଼ର ସାରଳା ପୀଠଙ୍କ ସହିତ ଜଗନ୍ନାଥ ସଂସ୍କୃତିର ସମ୍ପର୍କର କଥା। ବଳଭଦ୍ରଙ୍କ ଦାରୁ ବାହାରିଲା ପରେ ବାଣୀକ୍ଷେତ୍ର ଯେମିତି ଶ୍ରୀକ୍ଷେତ୍ର ଭ୍ରମ ସୃଷ୍ଟି କରିଥିଲା, ହେଲେ ଅନେକ ହୁଏତ ଜାଣିନଥିବେ ଯେ ମା ସାରଳା ଜଗନ୍ନାଥଙ୍କ ବେଶ ହୁଅନ୍ତି ଆଉ ତାଙ୍କ ପାଖରେ ଲାଗେ ମହାପ୍ରସାଦ। ଜଗତ ଠାକୁର ଜଗନ୍ନାଥଙ୍କ ଲୀଳାକୁ କେହି ବି ବୁଝିପାରନ୍ତିନି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ସାରା ବିଶ୍ୱରୁ ଛୁଟି ଆସିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। 4 ବର୍ଷ ତଳେ 2015 କିନ୍ତୁ ଜଗତସିଂହପୁରର ସାରଳା ପୀଠରେ ଲାଗିଥିଲା ଗହଳି, କାରଣ ଏଠାରେ ଚିହ୍ନଟ ହୋଇଥିଲେ ବଳଭଦ୍ରଙ୍କ ଦାରୁ। କେହି ବି ଜାଣିନଥିଲେ ଯେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ସମ୍ମୁଖରେ ଥିବା ଲିମ୍ବ ଗଛଟି ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଙ୍କର ଦାରୁ ଭାବେ ଚିହ୍ନଟ ହେବ। ସେତେବେଳେ ଝଙ୍କଡ଼ବାସୀ ଯେତିକି ଖୁସି ଥିଲେ ଏବେ ବି ସେତିକି ଭାଗ୍ୟବାନ ମନେ କରନ୍ତି ଯେତେବେଳେ ବଡ଼ଦାଣ୍ଡରେ ତାଳଧ୍ୱଜ ରଥରେ ଉପବିଷ୍ଟ ହୋଇ ପ୍ରଭୁ ବଳଭଦ୍ର ରଥଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଯେଉଁ ଲୋକ ଭାବୁଥିଲେ ଯେ ଯେଉଁ ବଡ଼ ଠାକୁର ବର୍ତ୍ତମାନ ଚତୁର୍ଦ୍ଧା ମୂରତି ବସିଛନ୍ତି ରତ୍ନ ସିଂହାସନରେ, ଆମେ ସେଠିକି ଗଲେ ଆମ ପଣ୍ଡା ସେବକ ଯେ ଏରିଆର ଲୋକ ସମସ୍ତେ ଗଲେ ସମସ୍ତେ ଟିକିଏ ଅନାନ୍ତି ବଡ଼ ଠାକୁରଙ୍କୁ ଯେ ଏ ବଡ଼ ଠାକୁର ଆମ ସାରଳାଙ୍କ ପୀଠରେ ସାରଳାଙ୍କ ସମ୍ମୁଖରେ ଥିଲେ ଆଉ ଆସିକି ସେ ରତ୍ନ ସିଂହାସନରେ ବସିଛନ୍ତି, ଗର୍ବରେ ଛାତି ଫାଟିଯାଏ। ଯେମିତି ଜଣାପଡ଼େ ଏ ଆମ ବଡ଼ ଠାକୁର ଆମ ଏରିଆର ଆମେ ଆଇଛୁ, ଆମ ଯେଉଁ ଗର୍ବଟା ଆମ କଥା ନିଶ୍ଚୟ ସେ ଶୁଣିବେ, ଏମିତି ଗୋଟେ ମନରେ ଗୋଟେ ଶିଅଣ ସୃଷ୍ଟି ହୁଏ। ନବକଳେବରରେ ପ୍ରଭୁ ବଳଭଦ୍ରଙ୍କ ଦାରୁ ଚିହ୍ନଟ ହେବା ପରେ ଝଙ୍କଡ଼ ସାରଳାଙ୍କ ସହ ସମ୍ପର୍କ ଦୃଢ଼ ହୋଇଗଲା ସତ, କିନ୍ତୁ ବହୁ ପୂର୍ବରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସାରଳା ସଂସ୍କୃତିର ଅନନ୍ୟ ସମ୍ପର୍କ ରହିଛି। ତାହା ହେଲା ଝଙ୍କଡ଼ବାସିନୀ ମା ସାରଳାଙ୍କ ପୀଠରେ ଦୈନନ୍ଦିନ ନୀତିକାନ୍ତିରେ ମାର୍ଜନା ପରେ ମହାପ୍ରସାଦ ଲାଗି କରାଯାଇଥାଏ। କେବଳ ଏତିକି ନୁହେଁ, ପ୍ରତ୍ୟେକ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷରେ ମା ସାରଳାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ କରାଯାଇଥାଏ। ଆହୁରି ମଧ୍ୟ କୁହାଯାଏ
ମା ସାରଳାଙ୍କ ବୀଣା ବାଦନ କାଳିଆ ସାଆନ୍ତଙ୍କ ବହୁତ ପ୍ରିୟ। ପ୍ରତ୍ୟହ ପହୁଡ଼ ବେଳେ ମା ସାରଳା ବୀଣା ବାଦନ କରି ଗୀତଗୋବିନ୍ଦ ଗାନ କଲେ ପ୍ରଭୁ ଶ୍ରୀଜଗନ୍ନାଥ ସୁଖ ନିଦ୍ରା ଯାଇଥାନ୍ତି। ପ୍ରତ୍ୟହ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଉଭୟ ଏକାଦଶୀରେ ସନ୍ଧ୍ୟାବେଳେ ମା ସାରଳାଙ୍କୁ ଜଗନ୍ନାଥ ବେଶରେ ସଜ୍ଜିତ କରାଯାଏ। ସିଂହଦ୍ୱାରରେ ଦର୍ଶନ କଲାବେଳେ ଭକ୍ତମାନଙ୍କ ମନ ଭିତରେ ଗୋଟେ ଭ୍ରମ ସୃଷ୍ଟି ହୁଏ ଯେ ରତ୍ନ ସିଂହାସନ ଉପରେ ମା ସାରଳାଙ୍କ ପରିବର୍ତ୍ତେ ସ୍ୱୟଂ ଜଗତରନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ସାରଳା ପୀଠରୁ ଯାଇଥିବା ଦାରୁରେ ଦାରୁ ବ୍ରହ୍ମ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଓଡ଼ିଶା ନୁହେଁ ସାରା ଭାରତର ଜଗନ୍ନାଥ ପ୍ରେମୀମାନେ ଦର୍ଶନ କରୁଥିଲା ବେଳେ ଆମେ ଯାଇଥିବା ଦାରୁ ପୀଠର ସ୍ଥଳୀ ବାସିନ୍ଦା ଏତେ ଗର୍ବ ଏତେ ଆନନ୍ଦ ଆମେ ଅନୁଭବ କରୁ ତାହା ପାଟିରେ କହି ହେବ ନାହିଁ। ଅନେକ କିଛି ଆଧ୍ୟାତ୍ମିକ ତତ୍ତ୍ୱ ସହିତ ଜଗନ୍ନାଥ ସଂସ୍କୃତିର ରହିଛି ସମ୍ପର୍କ। ଆଉ ଯେତେବେଳେ ସାରଳା ପୀଠରୁ ବଡ଼ ଠାକୁରଙ୍କ ଦାରୁ ଚିହ୍ନଟ ବେଳେ ଯେଉଁଭଳି ଭାବେ କିଛିଦିନ ପାଇଁ ଝଙ୍କଡ଼ ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା, ସେମିତି ତିନି ରଥରେ ତିନି ଠାକୁରଙ୍କୁ ଦେଖିଲା ପରେ ଝଙ୍କଡ଼ବାସୀ ମନେ କରନ୍ତି ପୁରୀ ଜଗତସିଂହପୁରମୟ ହୋଇପଡ଼ିଛି। ଏଭଳି ଏକ ଅନନ୍ୟ ଅନୁଭୂତି ତାହା ଅଙ୍ଗେ ନିଭାଇଥିବା ମଣିଷ ହିଁ କହିପାରିବ। ଯେତେବେଳେ ଆମେ ଜଗନ୍ନାଥ ନନ୍ଦିଘୋଷ ରଥ ଏବଂ ଦେବଦଳନ ରଥ ଏବଂ ତାଳଧ୍ୱଜ ରଥରେ ଆମେ ତିନି ଠାକୁ ଦର୍ଶନ କରିଗଲା ଭାବେ ସତରେ ଆମରି ଜିଲ୍ଲାର ଆମରି ମାଟିର ଇଏ ମହାବିଗ୍ରହମାନେ ଯାଇକି ସେଠି ପୂଜିତ ହେଉଛନ୍ତି ଏବଂ ଆମକୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆମକୁ ବହୁତ ଆନନ୍ଦ ଲାଗିବ ଏବଂ ଆମେ ଭାବୁ ପ୍ରଭୁ ଆମକୁ କୃପା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏମିତି କାଳେ କାଳେ ପ୍ରଭୁଙ୍କ ଦ୍ୱାରା କରୁଣା ଆମ ନିକଟ ଉପରେ ଝଡ଼ି ପଡ଼ିଥାଉ। ଲୀଳାମୟ ଠାକୁରଙ୍କ ମହିମା ଅନେକ ସ୍ଥାନ ସହ ସମ୍ପର୍କ ରଖେ, ସେଇଥିପାଇଁ ତ କୁହାଯାଏ ଏକରେ ଅନେକ ଓ ଅନେକରେ ଏକ ଶ୍ରୀଜଗନ୍ନାଥ। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଏବେ ଶ୍ରୀକ୍ଷେତ୍ର ପୁରୀରେ ଗହଳି ଚହଳି, ତେବେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ମଧ୍ୟ ଉତ୍ସାହ କିଛି କମ୍ ନାହିଁ। କେଉଁ ରାଜାରାଜୁଡ଼ ଅମଳରୁ ଏଠାରେ ଘୋଷଯାତ୍ରା ପାଳିତ ହୋଇଆସୁଛି। ସବୁଠୁ ବଡ଼ କଥା ହେଲା ପୁରୀରେ ରଥଟଣା ପରଦିନ ଏଠାରେ ରଥଟଣା ଯାଏ, ଆଉ ଦେବୀ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଶ୍ରୀକ୍ଷେତ୍ରରେ ଭକ୍ତ ଆଜି ତଲ୍ଲୀନ, ବରଷକ ପରେ ପୁଣି ଥରେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପୁରୀକୁ ଏବେ ଭକ୍ତଙ୍କର ଯିବା ଆସିବା ଲାଗି ରହିଛି, ଏହାରି ଭିତରେ ବି ଭକ୍ତ ବାରିପଦାକୁ ମନେ ପକାଉଛି, କାରଣ ଐତିହାସିକ ଦୃଷ୍ଟିକୋଣ ଏବଂ ପରମ୍ପରା ଦୃଷ୍ଟିରୁ ବାରିପଦାରେ ରଥଯାତ୍ରା ଟିକେ ନିଆରା। ଇତିହାସ କିମ୍ବଦନ୍ତୀ କହେ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜ 1565 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ସୈନ୍ୟ ସାମନ୍ତ ନେଇ ପୁରୀ ଯାଇଥିଲେ। 1808 ପୁରୀର ଗଜପତି କେବଳ ଏକାକୀ ଦର୍ଶନ ପାଇଁ ଆଦେଶ ଦେଲେ, ନିଜ ସାଥିରେ ଯାଇଥିବା ଅନ୍ୟାନ୍ୟ ଭକ୍ତ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବାରୁ ମହାରାଜା ବ୍ୟଥିତ ହେଲେ। ମହାପ୍ରଭୁଙ୍କୁ ନିଜ ଅନ୍ତରର ବେଦନା ଜଣାଇଲେ, ଭାବଗ୍ରାହୀ ଭକ୍ତର ଅନ୍ତର ବେଦନା ଶୁଣିଲେ, ଏବଂ ସ୍ୱପ୍ନାଦେଶ ହେଲା ମୟୂରଭଞ୍ଜ ଗଡ଼ରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ, ଆଉ ସେଠାରେ ବିଜେ କଲେ ଶ୍ରୀହରି ବଳଦେବ ଜୀଉ। ମହାରାଜା ବୈଦ୍ୟନାଥ ଭଞ୍ଜଙ୍କ ସମୟରେ 1575 ମସିହାରେ ମନ୍ଦିର ନିର୍ମାଣ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ତା ପୂର୍ବରୁ ମହାରାଜା ଯେତେବେଳେ ପୁରୀ ଯାଇଥିଲେ ଦର୍ଶନ କରିବା ପାଇଁ, ମହାରାଜାଙ୍କୁ ସେତେବେଳେ ଗଜପତି ଦର୍ଶନ କରିବା ପାଇଁ ଅନୁମତି ନଦେବାରୁ 1808 ମହାରାଜା ଅଧ୍ୟା ପଡ଼ିଥିଲେ ଏବଂ ସମସ୍ତ ଭକ୍ତଗଣଙ୍କ ସହିତ ସେଠି ରହିଥିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେହି ଦିନରୁ ଆଜି ପରିଚିତ ହୋଇଆସିଛି। କଳା ଠାକୁରଙ୍କ ଇଚ୍ଛା କ୍ରମେ ବାରିପଦାରେ ବିଜେ କଲେ ମହାବାହୁ, ଏବଂ ପୁରୀ ରଥଯାତ୍ରା ପରଦିନ ବାରିପଦା ରଥରେ ବିରାଜମାନ କରିବେ ବୋଲି ମହାରାଜ ବୈଦ୍ୟନାଥ ଭଞ୍ଜଙ୍କୁ ପ୍ରତିଶ୍ରୁତି ଦେଲେ ଠାକୁର। ମହାରାଜ ଆନନ୍ଦ ଚିତ୍ତରେ ବାରିପଦା ଫେରି ମନ୍ଦିର ନିର୍ମାଣ କରିଲେ। ସେହିଦିନଠାରୁ ତିନି ଠାକୁର ପୂଜା ପାଉଛନ୍ତି। ରଥଯାତ୍ରା ପାଇଁ ପୁରୀ ଭଳି ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଶ୍ରୀପଞ୍ଚମୀରେ ଜଙ୍ଗଲରୁ କାଠ ଅଣାଯାଇଥାଏ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ରଥ କାମ। ପରମ୍ପରା ଅନୁଯାୟୀ ପୁରୀ ରଥଠାରୁ ଉଚ୍ଚତାରେ 1 ଫୁଟ କମ୍ ଏବଂ ଚଉଡ଼ାରେ 1 ଫୁଟ ବେଶୀ ହୋଇଥାଏ। ଶ୍ରୀମନ୍ଦିର ପରି ଏଠାରେ ମଧ୍ୟ ରକମ ରକମର ଭୋଗ ପରସା ଯାଇଥାଏ। ହେଲେ ପ୍ରକୃତି ଠାକୁରଙ୍କୁ ମାଟି କୁଡ଼ୁଆ ପରିବର୍ତ୍ତେ ଶାଳପତ୍ରରେ ଭୋଗ ପରସା ଯାଏ। ବାବାଙ୍କ ପାଖରେ ଲାଗେ ଦଳା ଖେଚୁଡ଼ି, ସରୁ ଅନ୍ନ, ଏଇ କ୍ଷୀରି ପିଠା, ଏସବୁ ନାନା ପ୍ରକାର ସବୁ ପ୍ରକାର ଅନ୍ନ ବ୍ୟଞ୍ଜନ ଆଦି ଲାଗେ। ଆମର ଏଇ ଅକ୍ଷୟ ତୃତୀୟାଠୁ ପାଖରୁ ଆରମ୍ଭ ହୁଏ ରଥ ତିଆରି। ସେଦିନ ଆମ ପୁରୋହିତ ମୋ ଦ୍ୱାରା ରଥ ଖଳାକୁ ଠାକୁର ବିଜେ କରନ୍ତି, ଚଳନ୍ତି ପ୍ରତିମା,
ତାପରେ ଅଖ ପୂଜା ହେଇ ଅଖ ଲାଗି ହୁଏ। ପାଞ୍ଚ ଜଣ ମହାରଣା ବାରିଛିଆ ଆମର 32 ଜଣ ବିନ୍ଧାଣି 2 ଜଣ ଆଉ ମହାପାତ୍ର ଜଣେ ଦୌଡ଼ିବେଳା ଜଣେ ଅକ୍ଷତୃତୀୟା ପୂର୍ବରୁ କାମ ଆରମ୍ଭ କରାଯାଏ ତାପରେ ଶେଷ ରଥଦିନ ତ କମ୍ପ୍ଲିଟ୍ କରିବା ଆଉ। ବାରିପଦା ରଥଯାତ୍ରାର ସ୍ୱତନ୍ତ୍ରତା ହେଲା ଏଠାରେ 2 ଦିନ ଧରି ଶ୍ରୀ ହରି ବଳଦେବଜୀଙ୍କ ରଥ ଟଣା ଯାଇଥାଏ। ପୁରୀରେ ରଥ ଟଣା ହେଉଥିବା ବେଳେ ବାରିପଦାରେ ପହଣ୍ଡି ହୋଇ ଠାକୁରମାନଙ୍କୁ ରଥାରୂଢ଼ କରାଯାଇଥାଏ। ରାଜାଙ୍କ ପ୍ରତିନିଧି ପରୀକ୍ଷା ରଥରେ ଛେରା ପହରା ଦେବା ପରେ ହୁଏ ରଥ ଟଣା। ପ୍ରଥମେ ବଳଭଦ୍ର ରଥ, ପରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ରଥକୁ ଟଣାଯାଇ ମାଉସୀମା ମନ୍ଦିରରେ ପହଞ୍ଚା ଯାଇଥାଏ। ଏଠାରେ ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ସୁଭଦ୍ରାଙ୍କ ରଥ କେବେ ବି ଟାଣିବା ମିସ୍ କରେନି, କାରଣ ଏଠି ନିଆରା ପରମ୍ପରା ରହିଛି ଯେ ସୁଭଦ୍ରାଙ୍କ ରଥ କେବଳ ଝିଅ ବୋହୂମାନେ ହିଁ ଟାଣିପାରିବେ। ତ ମୁଁ ସାନବେଳୁ ଟାଣି ଆସିଛି ମାଆଙ୍କ ସହିତ, ଆଉ ସୁଭଦ୍ରା ରଥ ଝିଅମାନେ ଟାଣିଥାନ୍ତି ଆଉ ମୁଁ ବି ଟାଣିଥାଏ। କହନ୍ତି ସୁଭଦ୍ରାଙ୍କ ରଥ ଟାଣିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେ ଯେମିତି ପୁରୀରେ ଗୋଟେ ଦିନରେ ପହଣ୍ଡି ଟଣା ଏସବୁ ଗୋଟେ ଦିନରେ ହୋଇଯାଏ, କିନ୍ତୁ ବାରିପଦାରେ କ'ଣ ହୁଏ କି ପ୍ରଥମ ଦିନ ପହଣ୍ଡି ହୁଏ, ତାପର ଦିନ ଟଣା ହୁଏ ଏବଂ ରଥ ମଝିରେ ସୁଭଦ୍ରା ମାଆଙ୍କ ରଥ ମଝିରେ ରୁହେ ଏବଂ ବଳଭଦ୍ରଙ୍କର ରଥ ପୁରା ଟଣା ହୋଇଯାଏ ଏବଂ ଜଗନ୍ନାଥଙ୍କ ରଥ ଏଇଠି ଥାଏ। ତା ପରଦିନ ପୁଣି ଆଉ ଥରେ ସବୁ ରଥ ମାଉସୀବାଡ଼ି ପର୍ଯ୍ୟନ୍ତ ଟଣା ହୋଇଥାଏ, ତାପରେ ହେଇକି ଆପଣ ରଥ ଟଣା ସମ୍ପନ୍ନ ହୁଏ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଶ୍ରୀହରି ବଳଦେବଜୀଙ୍କ ରଥ ଗଡ଼ିଲେ ଆନନ୍ଦ ଉତ୍ସାହରେ ବିଭୋର ହୋଇଯାଆନ୍ତି ଭକ୍ତ। ଶ୍ରୀକ୍ଷେତ୍ର ଭଳି ବାରିପଦାରେ ମଧ୍ୟ ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ପ୍ରସିଦ୍ଧି ଯେମିତି ରହିଛି ସେମିତି ସ୍ୱତନ୍ତ୍ରତା ବହନ କରେ ଏଠାକାର ରଥଯାତ୍ରା।